କୃଷି ଋଣରେ ମହା ଘୋଟାଲା। ଋଣ ପାଇଁ ଦେବାକୁ ପଡୁଛି ଲାଞ୍ଚ। ଧାନ ମଣ୍ଡିରେ ଚାଲିଛି ମନମାନି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ସାନଜରିଆ କୃଷି ସମବାୟ ସମିତି କଥା। ଗଙ୍ଗାରାମପୁର ଓ ଆଡ଼ରପାଲି ଭଳି ଦୁଇଟି ପଞ୍ଚାୟତର ଚାଷୀଙ୍କ ପାଖରେ ପହଞ୍ଚି ପାରୁନି କୌଣସି ସହାୟତା। ଏନି ସାନଜରିଆ ଗ୍ରାମରେ କୃଷକ ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ସମବାୟ ସମିତିରେ ହୋଇଛି ବ୍ୟାପକ ଅନିୟମିତତା। ସମିତି କାର୍ଯ୍ୟାଳୟ ବନ୍ଦ ରହିଛି, କିନ୍ତୁ ସମ୍ପାଦକ ବିଜୟ ବେହେରା ନିଜ ଘରେ ରହି ଚାଷୀଙ୍କୁ ଋଣ ଦେଉଛନ୍ତି। କେବଳ ବେଆଇନ ଭାବରେ ଋଣ ଦେଉନାହାନ୍ତି ସେ, ଋଣ କରାଇଦେବା ପାଇଁ ଲାଞ୍ଚ ମାଗିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏହା ସହ ଖରିଫ ଧାନ ଚାଷରେ ସାର ଓ ଧାନ ମଣ୍ଡିରେ ସମ୍ପାଦକଙ୍କ ମନମାନି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗରିବ ଚାଷୀ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ସେ ସେକ୍ରେଟେରୀ ଯେ ଏଠିକି ଆସୁନାହାନ୍ତି, ଆମର କ'ଣ ସୁବିଧା ଅସୁବିଧା, ଆମେ ଋଣ ପାଇବୁ କ'ଣ କି, ଆମେ ଚାଷ କରିବୁ, ଆମେ ନିଜ ହାତରୁ ସେରକମ ଯାହା ପଇସା ହେବ ଆମେ କିଣିକିଣିକିରି କରୁଛୁ। ଆମେ ଜାଣୁଛୁ କେନ୍ଦ୍ର ସରକାରଙ୍କର ଆସୁଛି ଭଲମନ୍ଦ ଉନ୍ନତି କାର୍ଯ୍ୟ ପାଇଁ, ଆମର ଚାଷବାସ ପାଇଁ, କିମ୍ବା ଓଡ଼ିଶା ସରକାର ବି ଅଛି, କିନ୍ତୁ ସବୁଥାଏ କିଛି ନାହିଁ। ସାଞ୍ଜରିଆ ସୋସାଇଟି ଆମର କିଛି ସାର କି ଔଷଧ ଚାଷୀମାନଙ୍କୁ କିଛି ଯୋଗାଇ ଦିଆଯାଉନି। ଏନେଇ ସମବାୟ ସମିତି ସମ୍ପାଦକ ବିଜୟ ବେହେରାଙ୍କୁ ପଚରାଯିବାରୁ ସେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ପରେ ସମବାୟ ସମିତିର ଅନେକ ଅନିୟମିତତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ସମ୍ପାଦକ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗକୁ ନେଇ ସେ କହିଛନ୍ତି ଯେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୟ ବେହେରା ଆସିଲା ପରେ ଏ ସୋସାଇଟି ଟୋଟାଲ ସ୍ଥାଣୁ ହୋଇଯାଇଛି। ସାଧାରଣତଃ ଲୋକମାନେ ବା ଚାଷୀମାନେ ଋଣ ପାଉନାହାନ୍ତି, ସାର ବା ବିହନ କୌଣସି ଜିନିଷ ନାହିଁ। ଆଉ ମଣ୍ଡି ଯେଉଁମାନଙ୍କର ଧାନ ଜମି ନାହିଁ ବା ଯେଉଁମାନେ ବେପାରୀ ସେଇମାନଙ୍କର ନାଁରେ ମାନେ ଟୋକନ ହେଉଛି। ମୁଁ ଏବେ ADMକୁ କହୁଛି, ସେ ତାର ଇନକ୍ୱାରି କରିବେ, ଯଦି କେହି ଅଫିସ ଆସୁନାହାନ୍ତି ବା ନିମିତ୍ତ କରୁଛନ୍ତି ଆମେ ତାଙ୍କର ବିରୁଦ୍ଧରେ ଆକ୍ସନ। ତେବେ ସମବାୟ ସମିତିର ଏ ଦୁର୍ନୀତି କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ଦୁର୍ନୀତିର ଚେର ସମଗ୍ର ରାଜ୍ୟକୁ ଲମ୍ବିଛି। କେବେ ଏହାକୁ ନେଇ ହେବ କାର୍ଯ୍ୟାନୁଷ୍ଠାନ, କେବେ ଘଟଣାରୁ ଉଠିବ ପରଦା, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।